ନିମ୍ନମାନର ଆର୍ଡି ରାସ୍ତା କାମକୁ ବିରୋଧ କଲେ ଗ୍ରାମବାସୀ, ଯାହାକି ହାଟଡି ବ୍ଲକ ପନ୍ଦାଡ଼ ପଞ୍ଚାୟତ ଆଦିବାସୀ ବହୁଳ ଗାଁ କରଜମାଟିଠାରୁ ରଙ୍ଗମାଟିଆ ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗୀକରଣ କରିବା ପାଇଁ ସରକାର ବ୍ୟୟ ବରାଦ କରିବା ପରେ ରାସ୍ତା କାମ ଆରମ୍ଭ ହୋଇଥିଲା, ଯାହାକି କାମ ଆରମ୍ଭର ଦୀର୍ଘ ଦିନ ପରେ ମଧ୍ୟ ନା ରହିଛି କରିବାର ପରିମାଣ ବୋର୍ଡ, ନା ରହିଛି କାମ କରିବାର ପ୍ରଣାଳୀ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଅଭିଯୋଗ କରିଛନ୍ତି କାମକୁ ଯନ୍ତ୍ରୀ ଆସୁନଥିଲା ବେଳେ ପିଅନ ଛିଡ଼ା ହୋଇ କାମ କରୁଥିବା ଦେଖିବାକୁ ମିଳିଛି। ଏଭଳି ନିମ୍ନମାନର ରାସ୍ତା କାମକୁ ଗ୍ରାମବାସୀମାନେ ବିରୋଧ କରିଥିବା ବେଳେ କିପରି ଉନ୍ନତମାନର ରାସ୍ତା କରିହେବ, ସରକାରଙ୍କ ଅର୍ଥ ଠିକ୍ ଭାବରେ ଲୋକଙ୍କ କାର୍ଯ୍ୟରେ ଲାଗିପାରିବ, ତାହାକୁ ନେଇ ଗ୍ରାମବାସୀମାନେ ଆଲୋଚନା କରି ସରକାରଙ୍କୁ ଜଣାଇବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି କାମକୁ ଯନ୍ତ୍ରୀ ଆସୁନଥିବା ବେଳେ ପିଅନ ଛିଡ଼ା ହୋଇ ଏ କାମ କରୁଥିବା ଲୋକମାନେ ଅଭିଯୋଗ କରିଥିଲେ। ଏହାକୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ରାସ୍ତା ଅତି ନିମ୍ନମାନର ହେଉଥିବା ବେଳେ ଲୋକମାନେ ଏଠାରେ ଦୀର୍ଘଦିନ ଯିବା ଆସିବା କରିବା ପାଇଁ କୌଣସି ରାସ୍ତା ନଥିଲା, ଯାହାକୁ ନେଇ ଲୋକମାନେ ଚିନ୍ତାରେ ରହିଥିଲେ। କିନ୍ତୁ ଏହି ରାସ୍ତାଟି ଏବେ ଅତି ନିମ୍ନମାନର କାମ କରାଯାଉଥିବା ଦେଖିବାକୁ ମିଳୁଛି।